ମିଶି ଚଳନ୍ତି। କଙ୍କଡ଼ା ଦାଦା, ପିଲାଙ୍କୁ ଖେଳିବା ଦେଖି କେତେ ଭଲ ଲାଗୁଛି ନା? ହଲୋ ମାଛ, ଆମ ଭାଗ୍ୟ ଭଲ ଯେ ଏ ପୋଖରୀରେ ପାଣି କେବେ ଶୁଖେନି। କି ତା ଛଡା ଏଠି ବଗ, ମାଛରଙ୍କା ଆଦି ଚଢେଇଙ୍କର ବି ଭୟ ନାହିଁ। ସତ କଥା, ଏସବୁ ଭଗବାନଙ୍କର ଆଶୀର୍ବାଦ। ତମ ସମସ୍ତଙ୍କ ହସ ଖୁସି ଦେଖି ମୋ ପେଟ ପୁରି ଯାଉଛି। ପ୍ରଭୁଙ୍କ କୃପା ଆମ ଉପରେ ସଦାବେଳେ ଏମିତି ଥାଉ। ଭୋକରେ ଜଳୁଛି ପେଟ ମୋର, ମିଳି ନାହିଁ କିଛି ଆହାର। ଦିଅ ହେ ପ୍ରଭୁ ମାଛ ଗୋଟେ, ଭୋକ ମେଣ୍ଟିଯିବ ମୋହର। ଆରେ ସେଇଠି ଗୋଟାଏ ପୋଖରୀ ଦିଶୁଛି ନା କ'ଣ? ଆରେ ମାଛ ବି ଡେଉଛନ୍ତି ପାଣିରେ। ଯା ହଉ, ଭଗବାନ ମୋ ଡାକ ଶୁଣିଲେ, ମୋ ଚିନ୍ତା ଗଲା। ଏଥରକ ଏ ପେଟ ଆଉ ଖାଲି ରହିବନି। ଆପଣ ଥାଉ ଥାଉ ଆମର କି ଚିନ୍ତା ଯେ? ସବୁ ବିପଦ ଆପଦରେ ତ ଆପଣ ଆମର ସାହା ଭରସା। ଆରେ ବାଃ, କି ମଜା! କଙ୍କଡ଼ା ବି ଅଛି। ଏଥରକ ଜମି ଗଲା। ବୋଧେ କିଛି ବିପଦ ଆସିଲାଣି। ସମସ୍ତେ ଲୁଚି ଯାଅ, ଲୁଚି ଯାଅ, ମୁଁ ଦେଖି ଆସେ। ଏବେ ତ ଥିଲେ, ସବୁ ମାଛ ଗଲେ କୁଆଡେ? ଏଇଠି କିଏ ଗୋଟାଏ ଭୂତିଆ ଜୀବ ଅଛି, ଯିଏ ମାଛ ମାନଙ୍କୁ ସାବଧାନ କରିଦେଇଛି। ବିପଦ ଘୁଞ୍ଚି ଯାଇଛି। ଏଥରକ ବାହାରକୁ ଆସ। କଙ୍କଡ଼ା ଦାଦା, ଆପଣଙ୍କ ବୁଦ୍ଧି ଯୋଗୁ ଆଜି ଏତେ ବଡ଼ ବିପଦରୁ ଆମେ ସବୁ ରକ୍ଷା ପାଇଗଲୁ। କଥାରେ ଅଛି ପରା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ହଁ ହଁ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଭୋକ ତ ପ୍ରବଳ ହେଲାଣି, ହେଲେ କରିବି କ'ଣ? ଏ ମାଛ ମାନେ ତ ଧରା ଦଉନାହାନ୍ତି। ଦେଖେ, ଆଉ ଟିକେ ଅପେକ୍ଷା କରେ। ଏଇ ତ ପୁଣି ଆସିଲିଣି। ନା ନା ନା, ମୁଁ ଗଲେ ପୁଣି ଏମାନେ ଚାଲିଯିବେ, ଲୁଚିଯିବେ। କେହି ତ ଏମାନଙ୍କୁ ପାଠ ପଢେଇ ଦଉଛି ଆଉ। ମତେ କିଛି ଗୋଟାଏ ଉପାୟ ଖୋଜିବାକୁ ହବ। କିଛି ଗୋଟାଏ କରିବାକୁ ହବ। ସେମାନେ ଚାଲାକି ଦେଖେଇଲେ ମୁଁ ବି କୋଉ ଆଡେ ବୋକା ହେଇଛି ଯେ ବାଟ କାଢି ପାରିବିନି। ଶୁଣ ଶୁଣ, ସମସ୍ତେ ଶୁଣ। ଆଜି ଜୀବନରେ ପ୍ରଥମ ଥର ପାଇଁ ଆମ ପୋଖରୀ ଉପରେ ଗୋଟେ ବଗର ଦୃଷ୍ଟି ପଡିଥିଲା, କିନ୍ତୁ ଆମ କଙ୍କଡ଼ା ଦାଦାଙ୍କ ବୁଦ୍ଧି ଯୋଗୁ ଆମେ ସବୁ ରକ୍ଷା ପାଇଛେ। ସେଥିପାଇଁ ଆଜି ସମସ୍ତେ ଗୋଟେ ସଭା କରି ତାଙ୍କୁ ସମ୍ମାନ ଜଣେଇବା। ଆରେ ମୁଁ ତ କର୍ତ୍ତବ୍ୟ କରିଛି, ସମ୍ମାନ ମୋର କ'ଣ ହବ? ବଗ ପୁଣି ଆସିପାରେ,
आमे सबु सावधान रहिबा दरकार। किंतु आमे सब भाबिथिलु अरे तमे सबु तम निजर ए सम्मान दिया नियारु कोन मिलिबो? तुम समस्तंकर स्नेह श्रद्धा ही मोर सबुठु बड़ सम्मान। आपण ठीक कहउचंती। बको पुणी आसिलानी रे। कंकड़ा भाई ना ये बग तो कौन जमारू हलचल होनी? कोन पाइले सिना हलिबो? आश्चर्य, ये चुपचाप छिड़ा ही रही माछड़े दृष्टि दौनी। ये महाचतुर विश्वास करनी याकू। दादा बग कोन बाबाजी हे गला ना कोन? बाउंस भितरे भी ओंकार थाए ए कथा मन रखिता। उपरिया रंग ढंग देखी भासी जाना मा। तुमे हमठु अधिक देखि जा संसार को। तुमे जाहा कहबो सेटा ही ठीक। हौ संज हेलानी जाओ सबु निज निज घर को। दादा ठीक कहउचंती। मो मन कहूची आज सी पुणी आसीबो। आसु से छिड़ा ही रहिले आमर कौन जाए ना आसे? कादुओ को जीव किया गोड़ धोइब किया। दादा ठीक कहउचंती। लुचि जा समस्ते पुणी आसिलानी। ये तो काली भलिया आज भी चुपचाप छिड़ा ही। दादा पिला माने खेलिबा को अछट होचंती। अरे खेल बड़ ना काढ़ पिले न खेलिले कोन मानिबे? किंतु बग तो किछि करूनी, चुपचाप जप करछु छिड़ा ही। देख से तिला जाए आमे केही सेठिकी जीवा कथा नुह। मो घटनाटा देखि आसे। अरे ये तो आखी बंद करी माला गड़ौची। बग भाई, बग भाई, बग भाई, तमे आखी बंद करी माला गड़ई जप करछो काहे की? प्रभु को ध्यान करुची। तमे तो जानो ब्रह्मांड रे 56 कोटी प्रकार जीव अछंती। आकाश रे, मर्त्य रे आउ जल रे। हाँ हाँ सत कथा। नाकरे जदि अजाणतरे कीट पतंग पशि मरी जाती तेबे पाप हब। से नाकरे कपा दे बहन करिछि। पानीर जीव काले आसीजिबे बोली थंटरे कपा देइछि पानी छाणिबाकू। अरे तमे तो धर्म कर्म मानुथुवा जने भक्त, हमें तुच्छाटे तुमको डरुथुलु। प्रभुंकर भक्त को पुणी भय कौन? जाओ समस्त को कह दियो। अरे सुनो, से बग को डरिबा दरकार नहीं, से तो बड़ धार्मिक। मो कथा सुन, सेइटा गोटाए ठक, ताकू विश्वास कर नहीं। मु परा निजे ता सांगरे कथा हली। जाए मु भी टिके देखि आसे। मालो जाना, विपद अछि सेइथि। मु होशियार थी दादा, चिंता करो ना।
ପ୍ରଣାମ ମାଛରାଣୀ, ମୋତେ ଡରନି ମୋ। ମୁଁ ଏଇଠିକି ଆସି ତମମାନଙ୍କୁ ଅସୁବିଧାରେ ପକାଉଥିବାରୁ ମୁଁ ଭାରି ଦୁଃଖିତ। ପ୍ରଭୁ ଭଜନ ପାଇଁ ଏଇ ପୋଖରୀଟି ହିଁ ମୋ ମନକୁ ପାଇଲା ବୋଲି ଏଇଠି ରହିଗଲି। କହିବ ଯଦି ଚାଲିଯିବି। ନାଇଁ ଭାଇ, ତମ ଭଜନରେ ବାଧା ଦେଲେ ଆମର ପାପ ହବ ଯେ। ତମେ ଆରାମରେ ଭଜନ କର, କିଛି ଚିନ୍ତା ନାହିଁ। ଆରେ ସମସ୍ତେ ବାହାରକୁ ଆସ, ଏ ବଗ ଆମର କିଛି କ୍ଷତି କରିବନି। ଏ ବଗ ଭାରି ଚତୁର, ମୋ କଥା ମାନ, ପରେ ଚିନ୍ତା କଲା ବେଳକୁ ଆଉ କିଛି ନଥିବ। ସବୁ ଖଳମାନଙ୍କର କଥା ଗୋଟେ, ହେଲେ କାମ ଆଉ ଗୋଟେ। ଚାଲାକ କଙ୍କଡ଼ା ଠିକ୍ ଜାଣିଥିଲା ଯେ ବଗଟା ଗୋଟେ ଠକ ବୋଲି। ବଗ ଚିକଣ କଥା କହି ସମସ୍ତଙ୍କ ମନ କିଣିନେଲା, ଆଉ ସମସ୍ତେ ତାକୁ ବିଶ୍ୱାସ କରିବାକୁ ଲାଗିଲେ। ଏମିତିକି ସେ ସମସ୍ତଙ୍କୁ ପ୍ରବଚନ ଦେବା ବି ଆରମ୍ଭ କରିଦେଲା। ଏ ସଂସାର ମିଛ ମାୟା, ଏଠି କେହି କାହାର ନୁହନ୍ତି। ଯିଏ ଜନ୍ମ ନେଇଛି ଦିନେ ତାର ମୃତ୍ୟୁ ନିଶ୍ଚିତ। ତେଣୁ ନିଜର ଜୀବନ ରକ୍ଷା ପାଇଁ ହିଂସା ଆଚରଣ ମହାପାପ। ମୁଁ ତ ଖାଦ୍ୟ ଛାଡ଼ିଦେଲିଣି, ଆଉ କିଛି ଦିନ ଗଲେ ଜଳ ବି ତ୍ୟାଗ କରିବି। ପ୍ରଭୁ ନାମର ଅମୃତ ସବୁ ଭୋକ ଶୋଷ ଶାନ୍ତ କରିଦେବ। ପ୍ରଭୁଙ୍କ ଭଜନ କର, ଜୀବନ ସଫଳ ହେବ, ମୋକ୍ଷ ମିଳିବ। ହରି ଓମ୍। ବଗ ଭକତଙ୍କର, ବଗ ଭକତଙ୍କର, ବଗ ଭକତଙ୍କର, ବଗ ଭକତଙ୍କର, ଜୟ ମହାତ୍ମା ବଗ ମହାରାଜଙ୍କର। ଏଥରକ ସମସ୍ତେ ବାଟକୁ ଆସିଲେଣି। ଆଇଁଷ ନବାଜି ମୁହଁଟା ଭାରି ବେସୁଆଦିଆ ଲାଗିଲାଣି। ହଉ ଯାଉ ଆଉ କିଛି ଦିନ। ଏଣିକି କେତେ ଭଳିକି ଭଳି ମାଛ, କଙ୍କଡ଼ା, କଇଁଚ। ଧନ୍ୟ ବଗ ମହାରାଜ, ଧନ୍ୟ ତମ ବୁଦ୍ଧି। ଆଉ 2-4 ଦିନ ଗଲେ ତମର ତ କଚେ ପୁଅ ବାହାର। ଯା ହଉ, ଏଇ ବଗ ଭକ୍ତ ପାଇଁ ଆମେ ବି ପୁଣ୍ୟର ଭାଗୀ ହେଲେ। ସତ କଥା ଦାଦା, ଏ ବଗ ଗଲା ଜନ୍ମରେ ନିଶ୍ଚୟ ଜଣେ ମହାତ୍ମା ଥିଲେ। ଆରେ ଚାଲ ଚାଲ, ବଗ ମହାରାଜ ଆସିଗଲେ। କଣ ହେଲା ମହାରାଜ? ମନ ଉଣା ଜଣା ପଡୁଛି। ଦେହ ଭଲ ନାହିଁ କି ମହାରାଜ? ଆମେ କଣ ସାହାଯ୍ୟ କରିପାରିବୁ କି? ମୁଁ ତ ମୋ ଚିନ୍ତା କରିବା କେବେଠୁ ଛାଡ଼ି ଦେଇଛି। ସବୁ ସେଇ ପ୍ରଭୁ ଶ୍ରୀହରିଙ୍କୁ ସମର୍ପି ଦେଇଛି। ଖାଲି ଯାହା ତମରି ମାନଙ୍କ ଚିନ୍ତା। ତମମାନଙ୍କ ଠାରେ ମୋ ମନ ବନ୍ଧା ପଡ଼ିଗଲାଣି। ତମ ସୁଖରେ ମୋ ସୁଖ, ଆଉ ତମ ଦୁଃଖରେ ମୋ ଦୁଃଖ। ତମରି ଚିନ୍ତାରେ ମୋ ମନ ଖାଲି ଗାଳି ହଉଛି ତମ ଉପରେ। କାହିଁକି? କଣ ହେଲା କି? କଣ ଆଉ କହିବେ, ଖୁସିର ଖବର ହେଇଥିଲେ ସିନା। କଣ କିଛି ଦୁଃଖ ଖବର ଅଛି କି? ଦୁଃଖ, ମହାସଙ୍କଟ, ଘୋର ବିପଦ। ମୁଁ ତ ଭଜନ, ଧ୍ୟାନ, ତପସ୍ୟା କରି ପ୍ରଭୁଙ୍କ ଠାରେ ଲୀନ ହେବାକୁ ଏଠିକି ଆସିଥିଲି। ତମେମାନେ ମୋତେ ମୋହ ଜାଲରେ ବାନ୍ଧିଦେଲ। ତୁମ ଉପରକୁ ଆସୁଥିବା ବିପଦ ପାଇଁ ଏବେ ମୋ ପ୍ରାଣ କାନ୍ଦୁଛି। ଶୀଘ୍ର କୁହନ୍ତୁ, କଥା କଣ? ମୋର ମାନସ ଚକ୍ଷୁରେ ଦେଖୁଛି ଆସନ୍ତା 12 ବର୍ଷ ଯାଏ ବର୍ଷା ହେବ ନାହିଁ। ଏ ପୋଖରୀରେ ଯେତେବେଳେ ପାଣି ରହିବ ନାହିଁ,
ତମ ସମସ୍ତଙ୍କର କ'ଣ ହବ? ହେ ପ୍ରଭୁ, ଦୟା କର ଏଇ ନିରୀହ ଜୀବମାନଙ୍କ ଉପରେ। ମୋ ପ୍ରାଣ ପଛକେ ନେଇଯାଅ, ହେଲେ ଏମାନଙ୍କୁ ରକ୍ଷା କର ଭଗବାନ। ଏ ବିପଦରୁ ଆପଣ ହିଁ ଆମକୁ ରକ୍ଷା କରିବେ ମହାରାଜ। ମୁଁ ତ ସାମାନ୍ୟ ବଗଟିଏ, ମୁଁ ବା କ'ଣ କରିପାରିବି? ଆପଣ ଆମମାନଙ୍କୁ ଜଣେ ଜଣେ କରି ଥଣ୍ଟରେ ନେଇ ବଡ଼ ନଦୀରେ ଛାଡ଼ି ଦେଇ ଆସିଲେ ଆମେ ବଞ୍ଚିଯିବୁ। ହଁ ହଁ, ଆମେ ଯିବୁ। ହଉ, ଆପଣମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ମୋର ଆଉ ନାହିଁ କରିବାକୁ ଉପାୟ ଅଛି କି? ହଁ, ଏଇଠୁ 4 କୋଶ ଦୂରରେ ଗୋଟାଏ ନଦୀ ଅଛି। ମୁଁ ତମମାନଙ୍କୁ ସେଇଠିକି ନେଇଯିବି। ହଁ, ପ୍ରଥମେ କିଏ ଯିବ? ମୁଁ ଯିବି ନା ମୁଁ ଯିବି ନା ମୁଁ ଆଗ ମୁଁ ଯିବି। ପ୍ରଥମେ ଏଇ ସିଙ୍ଗି ମାଛ ଯିବ। ମୁଁ ଯିବି, ନଦୀକି ଯିବି, ମଜା ହବ। ସତରେ ମହାରାଜ କେତେ ଭଲ। ଆମ ପାଇଁ କେତେ କଷ୍ଟ କରୁଛନ୍ତି ସିଏ। ପୁଣ୍ୟାତ୍ମା ସେ, ପୁଣ୍ୟ ତ କରିବେ ହିଁ କରିବେ। କେତେ ଦିନରୁ ଏଇ ସୁଯୋଗକୁ ଚାହିଁ ବସିଥିଲି। ଏଥରକ ଆଉ ଭୋଜନର ଚିନ୍ତା ନାହିଁ। ଏବେ ଖାଲି ପେଟ ପୁରା ଭୋଜନ ଆଉ ସୁଖ ନିଦ୍ରା। କି ଆରାମ। ବଗ ଏମିତି ଧାର୍ମିକ ପଣିଆ ଦେଖେଇ ଠକାଠକି କରି ସବୁଦିନ ସେ ପୋଖରୀରୁ ମାଛ, କଙ୍କଡ଼ା ଆଉ କଇଁଛ ଖାଉଥିଲା ଆଉ ମନେ ମନେ ଖୁସି ହେଉଥିଲା। ଦେଖୁ ଦେଖୁ ଦିନେ ସେଇ ବୁଢ଼ା କଙ୍କଡ଼ାର ପାଳି ପଡ଼ିଲା। ଆଉ ବଗ ସେଇ ବୁଢ଼ା କଙ୍କଡ଼ାଟାକୁ ଆଣି ନିଜ ଗଛରେ ପହଞ୍ଚିଗଲା। ଏତେ ମାଛ କଣ୍ଟା? ତାହେଲେ ଏଇ ଦୁଷ୍ଟ ବଗ ଆମକୁ ଆଜି ଯାଏ ମୂର୍ଖ ଭାବି ଠକୁଥିଲା। ରେ ଧୂର୍ତ୍ତ ବଗ, ସମସ୍ତଙ୍କୁ ଭଣ୍ଡେଇ ଏତେ ମାଛ ମାରି ଖାଇଲୁ। ତୋ ଭଳି ପାପୀର ବଞ୍ଚି ରହିବାର ଅଧିକାର ନାହିଁ, ବୁଝିଲୁ? ମତେ ଛାଡ଼ି ଦିଅ, ଦୟା କର। ଆଉ କେବେ ତମ ପୋଖରୀକି ମୁଁ ଆଉ ଯିବିନି, ମତେ କ୍ଷମା କରିଦିଅ। ତତେ କ୍ଷମା କରିଦେଲେ ମାଛ ମାନେ କଣ ପୁଣି ବଞ୍ଚି ଉଠିବେ? ତୋ ପାପର ଦଣ୍ଡ ତତେ ଦବାକୁ ପଡିବ।